ଏହି ପୁରୁଷଙ୍କର ଅଦ୍ଭୁତ ଅଲୌକିକ ଶକ୍ତି ଅଛି। ସେ କୌଣସି ଜିନିଷକୁ ଛୁଇଁଲେ ସେଇଟା ତୁରନ୍ତ ଅଦୃଶ୍ୟ ହୋଇଯାଏ। କେବଳ ବିଛଣା ନୁହେଁ, ସମଗ୍ର ଘର ମଧ୍ୟ ଅଦୃଶ୍ୟ ହୋଇଯାଏ। ସେ ଏବେ ବି ଦ୍ୱନ୍ଦ୍ୱରେ ପଡ଼ିଯାଏ, ମୋ ସହିତ କ'ଣ ହେଉଛି। ଏବେ ଆଇନା ସମ୍ମୁଖରେ ଗଲେ ତ ଆହୁରି ଅଧିକ ଆଶ୍ଚର୍ଯ୍ୟ ହୋଇପଡ଼ିଲେ, କାରଣ ତାଙ୍କ ମୁଣ୍ଡର କିଛି କେଶ ମଧ୍ୟ ଅଦୃଶ୍ୟ ହୋଇଯାଇଛି। ସେ ଆଉଥରେ ସନ୍ଦେହରେ ନିଜ ଜାମା କପଡ଼ାକୁ ଛୁଇଁଲେ, କିନ୍ତୁ ସେଗୁଡ଼ିକ ମଧ୍ୟ ଅଦୃଶ୍ୟ ହୋଇଯାଏ। ଏପର୍ଯ୍ୟନ୍ତ ସେ ପ୍ରତିକ୍ରିୟା କରିବା ପୂର୍ବରୁ ଜଣେ ଝିଅ ସେଠାରୁ ଚାଲି ଯାଉଥିଲା। ଏହି ଘଟଣାଟି ଦେଖି ସେ ତାଙ୍କୁ ଠକେଇବାଲା ଏବଂ ଦିନ ଦ୍ୱିପହରିଆ ଅସଭ୍ୟ ବୋଲି ଚିତ୍କାର କଲା। ପୁରୁଷ ଜଣଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ହାତ ଭୁଲରେ ଝିଅଟିର ପୋଷାକକୁ ସ୍ପର୍ଶ କରେ ଏବଂ ସେଗୁଡ଼ିକ ମଧ୍ୟ ଅଦୃଶ୍ୟ ହୋଇଯାଏ। ଝିଅଟି ଏତେ ଭୟଭୀତ ହୋଇଯାଏ ଯେ ସେ ଶୀଘ୍ର ତଳେ ବସିଯାଏ। ଟୋପି ପିନ୍ଧୁଥିବା ଜଣେ ବ୍ୟକ୍ତି ସେହି ବାଟ ଦେଇ ଯାଉଥାଏ ଏବଂ ବିନା ପୋଷାକରେ ତାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ପୋଲିସ ଷ୍ଟେସନକୁ ନେବାକୁ ଚାହେଁ। ଲୋକଟି ଏତେ ଭୟଭୀତ ହୋଇଯାଏ ଏବଂ ସେଠାରୁ ଦୌଡ଼ି ପଳାଏ। ଏବେ ରାସ୍ତାରେ ଜଣେ ବୁଢ଼ାବୁଢ଼ୀଙ୍କର ଗାଡ଼ି ଯାଉଥିଲା। ସେ ସ୍ୱାଭାବିକ ଭାବରେ ହାତ ଆଗକୁ ବଢ଼ାଇଲା ଏବଂ ଗାଡ଼ିଟି ମଧ୍ୟ ଅଦୃଶ୍ୟ ହୋଇଗଲା। ବୁଢ଼ାବୁଢ଼ୀ ଦୁହେଁ ରାସ୍ତା ଉପରେ ବସି ପଡ଼ିଲେ। ତାପରେ ଜଣେ ମା ତା ଶିଶୁକୁ ଧରି ରାସ୍ତା କଡ଼ରେ ଚାଲୁଥିଲା। ଠିକ୍ ସେତିକିବେଳେ ଅଚାନକ ଶିଶୁଟିର ଗାଡ଼ି ସିଡ଼ିରୁ ଖସି ପଡ଼ିଲା। ଶିଶୁଟି ଉଡ଼ିଯିବାରୁ ସମସ୍ତେ ଭୟଭୀତ ହୋଇଗଲେ। ପୋଲିସ ଅଧିକାରୀ ଓ ଶିଶୁଟିର ମା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଲୋକଟା ଆଗକୁ ଡେଇଁ ପଡ଼ିଲା ଏବଂ ସହଜ ଭାବରେ ଶିଶୁଟିକୁ ହାତରେ ଧରିବାକୁ ଚେଷ୍ଟା କଲା, କିନ୍ତୁ ତାପରେ ଅନୁଭବ କଲା ଯେ ସେ ଯାହା ବି ଛୁଇଁବ ତାହା ଅଦୃଶ୍ୟ ହୋଇଯିବ। ପରବର୍ତ୍ତୀ ସେକେଣ୍ଡରେ ଶିଶୁଟି ସେହି ବ୍ୟକ୍ତିଙ୍କର ପିଠିରେ ପଡ଼ିଗଲା।